ବେପାର ତଥା ଝାଡ଼ଖଣ୍ଡର ବହୁ ଲିଙ୍କ ଅଛି ବିଜୁ ଜନତା ଦଳର ପ୍ରଶାସନ ସହିତ ନେତାମାନଙ୍କ ସହିତ ତା ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଥିପାଇଁ ଯେ ଆଗାମୀ ଯେଉଁ ନିର୍ବାଚନ ଆସୁଛି ଏହି ନିର୍ବାଚନରେ ଏମାନେ ଏହି ପଇସାକୁ ବ୍ୟବହାର କରି ଲୋକଙ୍କୁ ଭୁଆଁ ବୁଲେଇଥାନ୍ତେ, ଲୋକଙ୍କୁ ମଦ ଟଙ୍କା ଆଡ଼ରେ ପୁଣି ଲୋକଙ୍କୁ ପାଖକୁ ଆଣିଥାନ୍ତେ, ଏଇଥିପାଇଁ ଏ କଳା ଟଙ୍କା ବ୍ୟବହାର କରିଥାନ୍ତେ। ଯେଉଁମାନେ ନୋଟବନ୍ଦୀ ପରେ ଆମକୁ ତାଛଲ୍ୟ କରୁଥିଲେ, ଏଇ ଧୀରାଜ ସାହୁର ଗୋଟେ ଟ୍ୱିଟ୍ ମୁଁ ଦେଖୁଥିଲି ଆଜି ଯେ ସେ ତାଛଲ୍ୟ କରିଛି ନରେନ୍ଦ୍ର ମୋଦିଙ୍କୁ ନୋଟବନ୍ଦୀ ଜରିଆରେ। ଯଦି ଧରା ପଡ଼ିବେ ବିଜୁ ଜନତା ଦଳର ନୁହେଁ, କଂଗ୍ରେସ ନୁହେଁ, କେବଳ ବିଜେପି ବାଲା ଧରା ପଡ଼ିବ ବୋଲି ସେ କାର୍ଟୁନ୍ କରିଛି। ଆଜି ସେ ନିଜେ ଧରା ପଡ଼ିଛି, ନିଜର ସାଧୁତା ଆଜି ଧରା ପଡ଼ିଯାଇଛି। ତା ସାଙ୍ଗରେ କଂଗ୍ରେସର କଲମାଡ଼ି ଠାରୁ ଯେତେ ଯେତେ ଲୋକ ଅଛନ୍ତି ସମସ୍ତ ଲୋକମାନଙ୍କର ଯେଉଁ ଧରା ପଡ଼ିଥିଲା, ଆଜି ପୁଣି ଥରେ କଂଗ୍ରେସ ତାର ଭ୍ରଷ୍ଟ କାରନାମା ଆର ପେଡ଼ି ଆଉ ଗୋଟେ ଖୋଲିଛି। ତେଣୁ ଆର ସମ୍ପୂର୍ଣ୍ଣ ସିବିଆଇ ତଦନ୍ତ ଇନକ୍ୱାରି ଆମେ ଦାବି କରୁଛୁ ଓଡ଼ିଶା ବିଜୁ ଜନତା ଦଳ ବିରୁଦ୍ଧରେ, କାରଣ ଇଡି ସେଠୁ ଚଢ଼ଉ କରିଛି। କିନ୍ତୁ ଓଡ଼ିଶାର ଯେତେ ନେତା ଅଛନ୍ତି ଏମାନଙ୍କର ବି ଚଢ଼ଉ ହେବା ଦରକାର। ଯେଉଁମାନେ ଓଡ଼ିଶାର ଜଣେ ବକ୍ତା ଆମର କହୁଥିଲେ, ଆମର ଓଡ଼ିଶାର ଲୋକ ଗରିବ କିନ୍ତୁ ଓଡ଼ିଶାର ନେତା କେମିତି ଧନୀ ହେଲେ, ଓଡ଼ିଶାର ନେତା ବି ସେଇଭଳିଆ ହେଇଥାନ୍ତା କିନ୍ତୁ ନେତାମାନେ କେମିତି ଧନୀ ହେଲେ। ତେଣୁ ଆମେ ତ ଦାବି କରୁଛୁ ପ୍ରତ୍ୟେକ ନେତାଙ୍କ ଘରେ ଚଢ଼ଉ, ଯେଉଁମାନେ ଆୟକର ଦେଉନାହାନ୍ତି, ଯେଉଁମାନେ ଇଡିକୁ ଫାଙ୍କୁଛନ୍ତି, ଯେଉଁମାନେ ବହୁ ଧନର ଅଧିକାରୀ ହେଇ କଳା ଟଙ୍କାର ବ୍ୟବହାର କରୁଛନ୍ତି ବୋଲି ଜଣାପଡୁଛି, ଏ ସମସ୍ତଙ୍କ ଘରେ ଚଢ଼ଉ ହଉ ଆଉ ସବୁ କଥା ପର୍ଦ୍ଦାଫାସ ହଉ, ତାହେଲେ ଓଡ଼ିଶାର ପ୍ରକୃତ ଶାସନ ଚାଲିଛି ବୋଲି ଜଣାପଡ଼ିବ। ଏହା ହିଁ ଆଜି ମୁଖ୍ୟ ଦାବି ଥିଲା। ବିଜେଡି ସରକାରରେ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଶଙ୍ଖ ଖୋଳପରେ କଂଗ୍ରେସ ମଦ ବେପାରୀ ବେପାର କରୁଛି, ଓଡ଼ିଶା ଲୋକଙ୍କୁ ଲୁଟୁଛି। ଆଜି 500 କୋଟିରୁ ଉର୍ଦ୍ଧ କଳା ଟଙ୍କା ଆଜି ଜବତ ହୋଇଛି, ଆଇଟି ରେଡ୍ କରିଛି। ତ ପ୍ରଶ୍ନ ଏଠି, ବିଜେଡି ସରକାର ନବୀନ ବାବୁଙ୍କ ସରକାରର ଭିଜିଲାନ୍ସ କୁଆଡ଼େ ଗଲେ, ତାଙ୍କର ୟୁଓଡବ୍ଲୁ କୁଆଡ଼େ ଗଲେ, ତାଙ୍କର ଗୁଇନ୍ଦା ବିଭାଗ କୁଆଡ଼େ ଗଲେ ଏବଂ ତାଙ୍କର ଯେଉଁ ମଦ ପଲିସି କୁଆଡ଼େ ଗଲେ? ନବୀନ ବାବୁଙ୍କର କ୍ୟାବିନେଟ୍ରେ ଯେଉଁ ମଦ ପଲିସି ହେଇଥିଲା ଏବଂ 23 ବର୍ଷ ଧରିକିରି ଗୋଟେ ନିର୍ଦ୍ଦିଷ୍ଟ ଲୋକ, ସେ ଛତିଶଗଡ଼ର ହଉ ବା ସେ କଂଗ୍ରେସର ହଉ, ନିର୍ଦ୍ଦିଷ୍ଟ ଲୋକକୁ ବିନା ଲାଇସେନ୍ସରେ କେବଳ ରିନ୍ୟୁ କରିକିରି ଟେଣ୍ଡର ନ କରିକିରି ଯେଉଁ ଦେଉଥିଲେ, ଏଠି ବିଜୁ ଜନତା ଦଳ ସରକାର ଶଙ୍ଖ ଖୋଳପାରେ କଂଗ୍ରେସ ମଦ ବେପାରୀ ଆଜି କୋଟି କୋଟି ଟଙ୍କାର ଦୁର୍ନୀତି ଏବଂ ଆଜି ବାର୍ଷିକ 50,000 କୋଟି ଟଙ୍କାର ମଦ ଦୁର୍ନୀତି, ମଦର ମହାନଦୀ ବନ୍ୟା କରୁଛନ୍ତି ଏଠି ନବୀନ ବାବୁ। ଯେଉଁ ନବୀନ ବାବୁ ନବୀନ ଓଡ଼ିଶା କଥା କହୁଛନ୍ତି, ଇଏ ମଦର ଓଡ଼ିଶା କରିଛନ୍ତି ଏବଂ ଆଜି ଗରିବ ଓଡ଼ିଶା କରିଛନ୍ତି ଏବଂ ଓଡ଼ିଶାକୁ ଲୁଟ୍ କରୁଛନ୍ତି। ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଦୁର୍ବାର ଆନ୍ଦୋଳନ କରିବ। ଓଡ଼ିଶାରେ ଯେଉଁ ମନୀଷ ସିସୋଦିଆ ମାନେ ଆଜି ସେମାନଙ୍କୁ ବନ୍ଧା ହେବା ଦରକାର ଏବଂ ନିଶ୍ଚିତ ଭାବରେ ଯେମିତି ମନୀଷ ସିସୋଦିଆ ବନ୍ଧା ହୋଇଛନ୍ତି, ଓଡ଼ିଶାର ଯେଉଁ ନାଲି ଡାଇରୀ ଯାଇଛି ଦିଲ୍ଲୀ ପହଞ୍ଚିଗଲାଣି, ସେ ନାଲି ଡାଇରୀ ତେଣୁ ବନ୍ଧା ହେବେ ଗୋଟି ଗୋଟି କରି ନବୀନ ବାବୁଙ୍କ ସରକାରରେ ଥିବା ନିଶ୍ଚିନ୍ତ ଭାବରେ। ଏଠି 23 ବର୍ଷ ଧରିକି ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ଏବଂ ସେ କଂଗ୍ରେସର ଏମ୍ପିକୁ ହଉ ବା ଆଉ ଅନ୍ୟାନ୍ୟ ସାହୁ ବ୍ରଦର୍ସ ଏଣ୍ଡକୁ ସମସ୍ତଙ୍କୁ ଯେଉଁଭଳି ଭାବରେ ଏଠି ନବୀନ ବାବୁ ଦଉଥିଲେ, ନବୀନ ବାବୁଙ୍କ ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କ କ୍ୟାବିନେଟ୍ ହିଁ ମଧ୍ୟ ଯାହାକୁ ଦଉଥିଲା ମଦ ଲାଇସେନ୍ସ ଏବଂ ମଦ ଲାଇସେନ୍ସ ଦଉଥିଲା ଏବଂ ମଦର ବନ୍ୟା କରୁଥିଲେ ଏବଂ ସେ ଜାଣିନାହାନ୍ତି କେମିତି। ତେଣୁ ସିଧାସଳଖ ଭାବରେ ବିଜୁ ଜନତା ଦଳ ଯେଉଁ ନବୀନ ବାବୁ କହୁଛନ୍ତି ତାଙ୍କ ଛବି, ଇଏ ଛବିର ପ୍ରଶ୍ନ ନୁହେଁ, ଇଏ ହଉଛି ଟଙ୍କା ବାଣ୍ଟୁଥିଲେ, ମଦ ବାଣ୍ଟୁଥିଲେ, ପୁଣି 2024 ନିର୍ବାଚନରେ ଟଙ୍କା ବାଣ୍ଟିବା ପାଇଁ ଗଚ୍ଛିତ କରାହେଇଥିଲା। ତାର ବିରୁଦ୍ଧରେ ଏ ଭାରତୀୟ ଜନତା ପାର୍ଟି ଏ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଲୋକଙ୍କ ପାଖକୁ ଯିବ, ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ ଦେବ। ଆପଣ ଜାଣିଥିବେ ଚୋର ମୁହଁ ଟାଣ, ବିଜୁ ଜନତା ଦଳର ଲେଲିନ ମହାନ୍ତି ହଉ ବା ତାଙ୍କର ଯିଏ ଶଶୀବାବୁ ମଧ୍ୟ ଆଜି କହିଛନ୍ତି, ଇଏ ଚୋର ମୁହଁ ଟାଣ, ଇଏ ତ ପ୍ରଶଂସା କରିବା ପାଇଁ ମାନେ କେନ୍ଦ୍ରୀୟ ବିଜେପିକୁ ପ୍ରଶଂସା କରିବା ଏ କରିବା ତାକୁ ଆଉ ଚାରା ନାହିଁ ତାଙ୍କୁ। ତେଣୁ ସିଏ କୁହନ୍ତୁ ସରକାର ଏଠି 23 ବର୍ଷ କିଏ, ମୁଖ୍ୟମନ୍ତ୍ରୀ ଏଠି ରାଜ୍ୟର କିଏ, ଏବଂ ଯଦି ମୁଖ୍ୟମନ୍ତ୍ରୀ ରାଜ୍ୟର ତାଙ୍କ ମଦ ପଲିସି କ'ଣ ହେଲା, କିଭଳି ଭାବରେ ଏଠି କଂଗ୍ରେସ ବେପାରୀ ଆସିକିରି ଏଠି ମଦ ଲୁଟ୍ କଲା, ଆଜି 500 କୋଟି ଟଙ୍କାର ମାଲିକ ହେଲା ଏବଂ 50,000 କୋଟି ଟଙ୍କାର ମଦ ଦୁର୍ନୀତି ହେଲା, ତ କାହା ପ୍ରୋତ୍ସାହନରେ? ବିଜୁ ଜନତା ଦଳର ପ୍ରୋତ୍ସାହନ ନାହିଁ, ସରକାରର ପ୍ରୋତ୍ସାହନ ନାହିଁ, ନବୀନ ବାବୁଙ୍କ ସରକାର ପ୍ରୋତ୍ସାହନ ନାହିଁ, କହିପାରିବେ କି ଯେ ତାଙ୍କର ଏଥିରେ କୌଣସି ନାହିଁ? ତେଣୁ ସିଧାସଳଖ ଭାବରେ ନବୀନ ବାବୁ କୁହନ୍ତୁ, ସଫେଇ ଦିଅନ୍ତୁ ଏବଂ ସିଧାସଳଖ ଭାବରେ ଓଡ଼ିଶାବାସୀକି କୁହନ୍ତୁ ଯେ ମୋର ହାତରେ କିଛି ନାହିଁ, ଆମେ ଆହ୍ୱାନ କରୁଛୁ।
तो लेलिन बाबू किए पचारे लेलिन बाबू किए मुख्यमंत्री नवीन बाबू आसंतु ओडिशावासी को उत्तर रखंतु जे तांको सरकार थिला कि नाही से मुख्यमंत्री अछंती कि नाही मद पॉलिसी त्रुटिपूर्ण थिला कि नाही एवं किए देखला आज सहयोग करथला धीरज साहू को कांग्रेस व्यापारी को तेणु शंख खोल पारे शंख खोला परे कांग्रेस मद व्यापारी तो ता विरुद्ध ओडिशावासी तातिछंती भारतीय जनता पार्टी राजरास्त को लेछि लोकों को न्याय दबा पई ओडिशावासी को न्याय दबा पई ए लड़ाई आरंभ हला आज। जदि आपणको आम वीडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।